ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ କାକଟପୁରରେ 36ତମ ରାଜ୍ୟସ୍ତରୀୟ ମଙ୍ଗଳା କପ୍ର ଫାଇନାଲ ଦିବସ। ସେଥିପାଇଁ ଆମେ ଖେଳ ଦେଖିବା ପାଇଁ ବାହାରି ଯାଇସ୍। ଆଜି ଆଲଫା ସ୍ପୋର୍ଟିଂ ବ୍ରହ୍ମପୁର ଆଉ ୟୁନିୟନ ସ୍ପୋର୍ଟିଂ କଟକ ଭିତରେ ଖେଳଟା ପୁରା ଜୋରଦାର ହୋଇଛି। ବାଟରେ ଯାଉ ଯାଉ ଶୁଣିବାକୁ ପାଇଲୁ ଯେ ଗୋଟେ ଆଲଫା ସ୍ପୋର୍ଟିଂ 76 ରନର ଅଲ୍ ଆଉଟ୍ ହୋଇଯାଇଛି। ସେଠୁ ଟିକେ ମନୋବଳ ଟିକେ ଭାଙ୍ଗି ଯାଇଛି। ତ କିଛି ନାହିଁ, ଟିକେ ଖେଳ ଟିକେ ଦେଖିଦବା ଆଉ ସାଜସଜା ଦେଖିଦେଇ ପଳେଇ ଆସିବା। ଆଉ ଭାଇ, ଟ୍ରଫି ଦେଖି ଆମେ ପାଗଲା ହୋଇଯାଇସ୍। ଏ ଟ୍ରଫି ନା ଟାୱାର ଖୁଣ୍ଟି। ଫାଷ୍ଟ ଇନିଂସ ସରିଥିବାରୁ ତ ଲୋକମାନେ ଟିକେ ପଡିଆ ମଝିରେ ବୁଲାବୁଲି କରିସ୍। ବର୍ତ୍ତମାନ ଖେଳ ହେବା ପାଇଁ ପ୍ଲେୟାର ମାନେ ପଡିଆ ଭିତରକୁ ଏଣ୍ଟ୍ରି କରିସ୍। 25 ଓଭରକୁ 77 ରନ୍ ଜମା। ତ ସେଥିପାଇଁ ପ୍ଲେୟାର ମାନେ ଟିକେ ଗାଡେଇ ଗାଡେଇ ଖେଳିସ୍ ଆଉ ଟିକେ ଦୌଡ଼ା ଦୌଡ଼ି କରିସ୍। ବେଶୀ ନାହିଁ, ଗୋଟେ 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 ହାଲକା ହାଲକା ଛକା ମାରିସ୍। ତ ସେଇ ଖୁସିରେ ଚିୟର ଗାର୍ଲ ମାନେ ପୁରା ନାଚି ନାଚି ଗଡେଇ ଦେଇସ୍। ଦର୍ଶକ ମାନେ ପୁରା ଆମର ନାଚ ସହିତ ପୁରା ଖେଳ ତାର ପୁରା ମସ୍ତି ଉଠେଇସ୍। ବ୍ୟାଟିଂ ବାଲା ପୁରା ଓଭର ପଡିଛି ବୋଲି ପୁରା ଗଡେଇ ଗଡେଇ ଖେଳିସ୍, ପୁରା ଏକା ଚାଲାକି। ଆଉ ବର୍ତ୍ତମାନ ୟୁନିୟନ ସ୍ପୋର୍ଟିଂ କଟକ ଜିତି ଯାଇଛି। ଆମେ ଏବେ ଘରକୁ ଯାଉଛୁ। କି ଗହଳି ଲୋ ବୋପା ଲୋ, କହନା କହନା।